ଆଜି ସପିଂର ସବୁଠୁ ସୁନ୍ଦର ବଢ଼ିଆ ଜିନିଷଟି ଦେଖନ୍ତୁ। କୁର୍ତ୍ତି ବଢ଼ିଆ ହେଇଛି ନା? ସୁନ୍ଦର ହେଇଛି ନା? କାହାର ପସନ୍ଦ? ମୋ ପସନ୍ଦ, ଭଲ କେମିତି ନ ହେବ? ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଯାଇଥିଲି ମୁଁ ସପିଂ ପାଇଁ ଆମର ଘର ପାଖରେ ଥିବା ସ୍ମାର୍ଟ ବଜାରକୁ। ବହୁତ ବଢ଼ିଆ ବଢ଼ିଆ ଜିନିଷ ସେଠି ଅଫର୍ ବି ଥାଏ ବୁଧବାର, କିନ୍ତୁ ମୁଁ ବୁଧବାର ଯାଇପାରିନଥିଲି। ତ ସବୁଠୁ ପ୍ରଥମେ ଗୋଟେ ଭଲ ଜିନିଷ ଦେଖାଉଛି। ଆଇରନ୍ ଗୋଟେ ଆଣିଥିଲି। ଆଇରନ୍ଟା ବଜାଜର ଥିଲା, ପ୍ରାଇସ୍ ବି ତା'ର ବଢ଼ିଆ ଆଫୋର୍ଡେବଲ୍ ଥିଲା। ତା ସହିତ ଆଣିଥିଲି ପାମ୍ପଡ଼ ପ୍ୟାକେଟ୍। ତା ସହିତ ଆଣିଥିଲି, ଏଇଠି ଦେଖିପାରୁଥିବେ, ଚିନି। ଏଇଟା ହେଉଛି ନା 9 ଟଙ୍କା ବାଲା ଚିନି, ଯେଉଁଟାକି ଆମକୁ 9 ଟଙ୍କାରେ ଯେଉଁ ରିଲାଏନ୍ସରୁ ଆଣିଲା ପରେ କମ୍ରେ ମିଳିଲା ସେଇଟା। ତା ସହିତ ଗୋଟେ ପରଫ୍ୟୁମ୍ ଥିଲା ଏନଗେଜ୍ର, ବହୁତ ବଢ଼ିଆ ସ୍ମେଲ୍। ତା ସହିତ ଆଣିଥିଲି ଫର୍ଚ୍ୟୁନ୍ର, ସରି, ରିଫାଇନ୍ ଅଏଲ୍। ତା ସହିତ ଥିଲା ଆମର ବୁଟ ଡାଲି ଥିଲା, ମସୁର ଡାଲି ଥିଲା। ଏଇଟା ହେଉଛି ଅମୁଲ ପ୍ୟାକେଟ୍, ଯେଉଁଟାକି ଆମର ନିହାତି ଦରକାର ହୁଏ, କାହିଁକିନା ଘରେ ସବୁବେଳେ ଚା, ଆଉ ଶୀତ ଦିନ ଯେହେତୁ ତେଲଟା ଛାଡ଼ିକି ତ ରହିହେବନି, ସେଇଟା ବି ଆଣିଥିଲି। ତା ସହିତ 1 କେଜି ବାଲା ଚା ନେଇ ଆସିଲୁ, କାହିଁକିନା ଆମ ଘରେ ଚାଟା ଦିନକୁ ବହୁତ ଥର ପିଆଯାଏ। ତା ସହିତ ଦହି ପ୍ୟାକେଟ୍, ଏଇଟା ଭାଇ ନେଇକି ଆସିଲା ତାର। ତା ସହିତ ଥିଲା ହେଙ୍ଗୁ, ଯେଉଁଟା ମୋତେ ନିହାତି ଦରକାର ହୁଏ ରୋଷେଇରେ, ସବୁ ଜିନିଷରେ ମୁଁ ପକାଏ। ତାର ଗୋଟେ ହେଙ୍ଗୁ ତରକାରୀ ରେସିପି ଜଣେ କହିଥିଲେ ଆଣିବା ପାଇଁ, ମୁଁ ନିଶ୍ଚିନ୍ତ ଆଣିବି। ତା ସହିତ ଥିଲା ବାଦାମ। ତା ସହିତ ଏଇଟା ଥିଲା ଚାଉଳ, 1 କେଜି ଚାଉଳ ମୁଁ ଆଣିଥିଲି, ଅରୁଆ ଚାଉଳ, ଟ୍ରାଏ କରିବା ପାଇଁ। ଯଦି ଭଲ ଲାଗିଲା ତ ଆହୁରି ବେଶୀ ନେଇକି ଆସିବି ବୋଲିକି ଅଳ୍ପ ଆଣିଥିଲି ପ୍ରଥମେ, କାହିଁକିନା ଗୋଟେ ଗୋଟେ ଚାଉଳ ଆମେ ନୂଆ ଆଣିଲେ ଜାଣିପାରୁନା ନା। ତ ତା ସହିତ ଥିଲା ସୁଜି ନେଇକି ଆସିଲୁ କି ଆମର ସୁଜି ପିଠା ବହୁତ ହୁଏ, ସୁଜି ଚକୁଳି ଯେଉଁଟା କୁହନ୍ତି, ବହୁତ ଟେଷ୍ଟି ଲାଗେ। ତା ରେସିପି ବି ଦିନେ ଆଣିବି। ତ ସବୁଠୁ ଭଲ ଜିନିଷ ଥିଲା ମୋ ପସନ୍ଦର ଜିନିଷ, ମାନେ ମୋ ଜିନିଷ, ଆମ ଝିଅମାନଙ୍କ ଜିନିଷ, କୁର୍ତ୍ତି। ଦେଖନ୍ତୁ କେତେ ସୁନ୍ଦର ଏମ୍ବ୍ରଏଡରୀ ହେଇଛି, ଡାର୍କ ୟେଲୋ କଲର୍ର, ଆଉ ଫୁଲ୍ ବଡି ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ବୁଟିକ୍ ପଡ଼ିଛି। ଭଲ ମାନୁଛି ନା ମୋତେ? ବହୁତ ସୁନ୍ଦର କୁର୍ତ୍ତିଟା ଥିଲା। ଦେଖିକି ଥରକରେ ପସନ୍ଦ ହେଇଯାଇଥିଲା। ମୁଁ ନା ପ୍ରଥମେ ଗୋଟେ ଅଲଗା କୁର୍ତ୍ତି ଆଣିଥିଲି। ଏଇଟା ଦେଖିପାରୁଥିବେ, ପାଇପିନ୍ ଲାଗିକି ତାର ବର୍ଡ଼ର ହେଇଛି। ତା ସହିତ ଗୋଟେ ଏଇଟା ହେଉଛି ଆଙ୍କଲ୍ ଲେନ୍ଥର ଲେଗିନ୍ ନେଇ ଆସିଲି, ତା ସହିତ ମ୍ୟାଚିଂ କରିକି, ନିହାତି ସେଇଟା ଦରକାର। ଏଇଟା ହେଉଛି ଭାଇର ଗୋଟେ କୁର୍ତ୍ତି, ଯେଉଁଟାକି ଖଦିର ଥିଲା। ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଥିଲା। ସେ ପିନ୍ଧିଥିଲା, ତାକୁ ବଢ଼ିଆ ମାନୁଥିଲା। ମୁଁ କହିଲି, "ଭାଇ, ତୁ ଏଇଟା ନେ।" ତ ଏଇଟା ସେ ତା ପାଇଁ ଆଣିଥିଲା। ଆଉ ସବୁଠୁ କ୍ୟୁଟ୍ ଜିନିଷ ଯେଉଁଟା, ସେଇଟା ହେଉଛି କ୍ରିଷ୍ଣାର ସ୍ୱେଟର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଷ୍ଟାଇଲିଶ୍ ବି ଥିଲା। ଦେଖନ୍ତୁ ମୋତେ କେତେ ବଢ଼ିଆ ମାନିବ ଏଇଟା, ଦେଖିବେ। ଏ ରୁହନ୍ତୁ, ଦେଖାଉଛି। ଦେଖନ୍ତୁ, ମୋତେ ବଢ଼ିଆ ମାନୁଛି ନା? ତ ଏଇ ଥିଲା ଆଜିର ସପିଂ। କେମିତି ଲାଗିଲା ଆମର ସପିଂ, ନିହାତି କମେଣ୍ଟରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ। ଆସିଲା ବେଳେ ବଢ଼ିଆ ସେ ଆମେ ଆଖୁ ରସ ପିଇ ଦେଇକି ଆସିଛୁ ଆପଣମାନଙ୍କ ପାଇଁ, ନାଇଁ?